ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୋ ପୁଅର ଫରମାଇଶ ଥିଲା ମିଲ୍ ମିକର ତରକାରୀ। ସେଥିପାଇଁ ମୁଁ ଡେରି ନକରି ଲାଗିଗଲି ମୋ କାମରେ। ମୁଁ ଏଠି ଆଗରୁ ମିଲ୍ ମିକର ବତୁରେଇକି ରଖିଦେଇଥିଲି, ସେ ବି ବତୁରି ଯାଇଛି। ତାପରେ ତେଲ ଟିକେ ଗରମ କରି ପୋଟଳ ଆଳୁକୁ ଭାଜିଦେଲି। କିଛି ସମୟ ଗଲା ପରେ ତା ଦେହରେ ହଳଦୀ ଲୁଣ ଦେଇକି ତାକୁ ଟିକେ ଭଲକି ଭାଜିଦେଲି। ତାକୁ ସେଇଠୁ ପୋଟଳ ଭାଜି ହେଲା ପରେ ତାକୁ କାଢ଼ିକି ତାପରେ ସେଇଠୁ ମିଲ୍ ମିକର ପକେଇକି ଭାଜିବା। ମିଲ୍ ମିକର ପକେଇକି ଭାଜିଲା ପରେ ସେଠୁ ମିଲ୍ ମିକର ହେଇଗଲା ପରେ ପୁଣି କିଛି ତେଲ ନେଇ ତା ଦେହରେ କିଛି ଗୋଟା ମସଲା ପକେଇ ଦେଇକି ମସଲାକୁ ପକେଇଦେଲି। ତାପରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇ ତାକୁ ଟିକେ ଭଲକି କଷିଦେଲି। ତାପରେ ବିଲାତି ପକେଇଲି, ଆଳୁ ପକେଇକି ତାକୁ ଟିକେ କଷିଦେଲି। ଆଳୁ ପକେଇକି କଷିଲା ପରେ କିଛି ସମୟ ତାକୁ କଷିଲା ପରେ ସେଥିରେ ପୋଟଳ ମିଲ୍ ମିକର ଭାଜିଥିଲା ପକେଇଦେଲି। ପକେଇ ସାରିକି ସେଠୁ କଷିଦେଲି ତାକୁ ଟିକେ। କଷି ସାରିଲା ପରେ ତା ଦେହରେ ଟିକେ ପାଣି ଦେଇକି ତାକୁ ଫୁଟିବାକୁ ଛାଡ଼ିଦେଲି। ଏବେ ପ୍ରସ୍ତୁତ ହେଇଗଲା ଆମର। ଦେଖନ୍ତୁ, ଏବେ ମୋ ମିଲ୍ ତରକାରୀ।